ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଦେଖିବାକୁ ପାଇବେ, କାମିଆ ଅଫିସରେ ଥିବାବେଳେ ଡକ୍ଟର ମହାନ୍ତିଙ୍କ ଫୋନ୍ ଆସେ। କାମିଆ ଫୋନ୍ ରିସିଭ୍ କରି କହନ୍ତି, "କ'ଣ ହେଲା ଡକ୍ଟର? ହେତିକିରେ ତୁମର ଭୋକ ମେଣ୍ଟୁନି? ପୁଣି ପଇସା ଦରକାର?" ଡକ୍ଟର କହନ୍ତି, "କାମିଆ ମ୍ୟାଡ଼ମ୍, ମୋର ପଇସା ଦରକାର ନାହିଁ।" କାମିଆ କହନ୍ତି, "ତାହେଲେ ଫୋନ୍ କ'ଣ ପାଇଁ କରିଛ?" ଡକ୍ଟର କହନ୍ତି, "ମୁଁ ଜାଣିବାକୁ ଚାହୁଁଛି ଏସବୁ କ'ଣ ଚାଲିଛି। ସେ ଜ୍ୟୋତିର ଭାଇ ରାଘବ, ତା ସହିତ ସେ ଝିଅ ପୁଣି ଆସିଥିଲେ। ଦୁହେଁ ମୋ ପଛରେ ପଡ଼ିଯାଇଛନ୍ତି। ଗଲାଥର ତ କୌଣସି ପ୍ରକାର ହସ୍ପିଟାଲରୁ ଖସି ଆସିଥିଲି, ଏଥର ତ ମୋ ଉପରେ ନଜର ରଖିଥିଲେ। ପାର୍କିଂରେ ମୋତେ ଅଟକାଇ ମୋତେ ପ୍ରଶ୍ନ ପଚାରି ଚାଲିଥିଲେ।" କାମିଆ କହନ୍ତି, "କ'ଣ ପଚାରୁଥିଲେ ସେମାନେ?" ଡକ୍ଟର କହନ୍ତି, "ସେ ଝିଅ ପଚାରୁଥିଲା କାମିଆ ପ୍ରଧାନ କ'ଣ ପାଇଁ ପଇସା ଦେଉଥିଲେ। କାମିଆ ମ୍ୟାଡ଼ମ୍, ସେ ଝିଅ ହେଉଛି ଆରବ ଦାସଙ୍କ ସ୍ତ୍ରୀ। ଆଉ ସେ ପଚାରୁଥିଲେ ମୁଁ କାହିଁକି କାମିଆ ମ୍ୟାଡ଼ମ୍କୁ ବ୍ଲାକମେଲ୍ କରୁଛି।"